ତିନପତି। ଏହା ମୋ ନିଜସ୍ୱ ଅନୁଭୂତିର ଏକ କାହାଣୀ, ଯାହା ପରିକଳ୍ପନା ନୁହେଁ, ବାସ୍ତବିକ। ତିନପତି। ଆଜ୍ଞା, ଏହାର ଅନୁଭବ ଖୁବ୍ ରୋମାଞ୍ଚକର, ଆନନ୍ଦଦାୟକ, ବିଷାଦଦାୟକ ଅଟେ। ତିନପତିକୁ ନେଇ ମୁଁ ଆପଣଙ୍କୁ ମୋ ଅନୁଭୂତି ବଖାଣୁଛି। ଶୁଣିଲା ପରେ ଯଦି ଆପଣଙ୍କ ସେମିତି କିଛି ଅନୁଭୂତି ଅଛି, ଆପଣ ମୋ ସହ ନିଶ୍ଚୟ ସେୟାର କରନ୍ତୁ। ତିନପତି ଶବ୍ଦଟି ଶୁଣି ଆପଣ ଚମକି ପଡ଼ିନାହାନ୍ତି ତ? କାହିଁକି ନା ଏହାର ଅର୍ଥକୁ ନକାରାତ୍ମକ ମାନେ ନେଗେଟିଭରେ ପ୍ରବାହିତ କରାଇବାକୁ ଖୁବ୍ କମ୍ ସମୟ ଲାଗେ। ମୋ କହିବା ବାହୁଲ୍ୟ ଯେ ପ୍ରାୟ ଲୋକେ ଶୀର୍ଷକ ପଢ଼ି କିମ୍ବା ମୋର କିଛି ଲାଇନ୍ ଶୁଣି ସେମାନେ ନକାରାତ୍ମକ ଭାବିବା ଏବଂ କମେଣ୍ଟ କରିବାକୁ ଆଦୌ ପଛେଇବେନି। ତେବେ ଛାଡ଼ନ୍ତୁ, ଆମେ ଅଧୁନା ତିନପତିର ଅନୁଭୂତିକୁ ଅନୁଭବ କରିବା। ସାମାଜିକ ଗଣମାଧ୍ୟମ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କିମ୍ବା ଯେକୌଣସି ପ୍ଲାଟଫର୍ମ ଯଦି ଆମେ ଖୋଲିବା, ଖୋଲୁ ଖୋଲୁ ବିଜ୍ଞାପନର ଭଣ୍ଡାର ଗୁଡ଼ିକ ଭରପୁର ମାତ୍ରାରେ ଦେଖିବା। ସେମିତି ଏକ ବିଜ୍ଞାପନ ତିନପତି। ବାରମ୍ବାର ଦୃଶ୍ୟମାନ ପ୍ରସଙ୍ଗ ବିଷୟରେ ଜାଣିବାର ଜିଜ୍ଞାସା ପ୍ରାୟ ସମସ୍ତଙ୍କର ଥାଏ। ଠିକ୍ ସେମିତି ମୋର ମଧ୍ୟ ଜିଜ୍ଞାସା ବଢ଼ିଗଲା। ମୁଁ ମଧ୍ୟ କୌତୂହଳ ବଶତଃ ତିନପତି ଗେମ୍ଟି ଇନଷ୍ଟଲ୍ କରିନେଲି। ମୋବାଇଲ ହୋମ୍ ସ୍କ୍ରିନ୍ରେ ଦୃଶ୍ୟମାନ ହେଉଥିବା ତିନପତିର ତ, ନ, ପ କୌଣସି ଅକ୍ଷର ର, କ, ଠ, ମ କିଛି ବି ଜଣା ନାହିଁ। ଜାଣିବାକୁ ବହୁତ ଇଚ୍ଛା। ତାହେଲେ କ'ଣ କରିବା? ଫୋନ୍ ନମ୍ବରଟି ଦେଇଦେବା। ଫୋନ୍ ନମ୍ବର ଦେଇ ଆକାଉଣ୍ଟ ଖୋଲିଦେଲି। ଖୋଲୁ ଖୋଲୁ ସାଇନ୍ ଅପ୍ ବୋନସ୍ ଆସିଗଲା। ସାଇନ୍ ଅପ୍ ବୋନସ୍ ଗୋଟେ ଦିନ ପାଇଁ ନୁହଁ, 7 ଦିନ ପାଇଁ, ମାନେ ସପ୍ତାହକ ପାଇଁ। ଓହୋ, କି ଖୁସି! ନିଜ ଟଙ୍କା କ'ଣ ସରୁଛି କି? ନା, ଫ୍ରିରେ ଆସିଛି। ଗେମ୍ ବି ଖେଳିବା, ଏଣ୍ଟରଟେନମେଣ୍ଟ ହେବ, ପ୍ଲସ୍ ଇନକମ୍ ବି ହେବ। ଖେଳିବା ଆରମ୍ଭ କଲି। ଅସୁବିଧା ଥିଲା, ମୋତେ କିଛି ଜଣା ନାହିଁ କେମିତି ଏ କାର୍ଡ଼ ଗେମ୍ ଖେଳାଯାଏ। ହଉ, ଚେଷ୍ଟା ସଫଳତାର ଚାବିକାଠି। ତେଣୁ ଆମେ ଚେଷ୍ଟା ନିଶ୍ଚୟ କରିବା ଉଚିତ। ମୁଁ ମଧ୍ୟ ଚେଷ୍ଟା କଲି। 2-4 ଥର ପରେ ସମ୍ୟକ୍ ଜ୍ଞାନ ପ୍ରାପ୍ତ ହେଲା ତିନପତିକୁ ନେଇ। ସେହି ଜ୍ଞାନକୁ ଉପଯୋଗ କରି କରି କିଛି ସମୟ ପରେ ମୁଁ ଗୋଟେ ଥର କାର୍ଡ଼ ଗେମ୍ଟି ଜିତିଗଲି। ଓଃ, କି ଖୁସି! ପୁଣି ବାରମ୍ବାର ଏମିତି ଖେଳିଲି, ଜିତିଲି, ହାରିଲି, ଜିତିଲି, ହାରିଲି। 130 ଟଙ୍କା ହେଇଗଲା। ଭାବିଲି ଏଥର ନିଶ୍ଚୟ ମୁଁ ପଇସାକୁ ଉଠେଇ ଦେବି। ଯେମିତି ୱିଥ୍ଡ୍ର ବଟନକୁ ଛୁଇଁଛି, ଫେଲ୍, ଅସଫଳ ହୋଇଗଲି। କାହିଁକି ନା ମୁଁ ଜିତିଥିବା ଟଙ୍କା ଆଉ ବୋନସ୍ ମିଶେଇକି 130 ଟଙ୍କା ହେଇଥିଲା। ତେଣୁ ବୋନସ୍କୁ ଆମେ ଉଠେଇ ପାରିବା ନାହିଁ। ଯେଉଁ ମନରେ ଲଡ୍ଡୁ ଖାଉଥିଲି ଖୁସିରେ, ସେ ଲଡ୍ଡୁ ପୁରା ଚୁରମାର ହେଇଗଲା। ହଉ ଠିକ୍ ଅଛି, 200 ଟଙ୍କା ତ, କେତେ ସମୟ, ନିଶ୍ଚୟ ହେଇଯିବ। ଏମିତି ଭାବି ପୁଣି ଥରେ ଗେମ୍ ଖେଳିଲି। ପିଓର ସିକ୍ୱେନ୍ସ
ଏହେ, ସବୁ ଟଙ୍କା ତ ଚାଲିଗଲାଣି। ଏବେ ରିଚାର୍ଜ କରିବାକୁ ପଡ଼ିବ। କ'ଣ କରିବି? ହାତକୁ ଆଗ ପଛ କରି କରି ରିଚାର୍ଜ ବି କରିଦେଲି। ତଥାପି ମୋର ଜିତିଥିବା ଟଙ୍କା 200 ହେଇନି। ବୋନସ୍ ସହ ମିଶିକି 200 ପରେ ହେଇଛି। ଠିକ୍ ଅଛି, ଏମିତି ଖେଳି ଖେଳି ସବୁ ଟଙ୍କା ଚାଲିଗଲା। କାନ ମୁଣ୍ଡ ଆଉଁସିକି ମୋବାଇଲ ବନ୍ଦ କରି ଖେଳରୁ 2-4 ଦିନ ନିବୃତ୍ତ ରହିଲି। କିନ୍ତୁ ମନକୁ ଆୟତ୍ତରେ ରଖିବା ସହଜ କାମ ନୁହେଁ। ତେଣୁ ପୁଣି ଥରେ ମୋବାଇଲଟାକୁ ଖେଞ୍ଚି ଗେମ୍ଟିକୁ ଖେଳିଲି। ଏଇଥର ତ ସେଟ୍ଟା ଆସିଛି ଆଉ, କିଛି ଅସୁବିଧା ନାହିଁ। ସବୁ ଟଙ୍କା ମୋତେ ମିଳିଯିବ। ଏମିତି ଟଙ୍କା ଲଗେଇ ସବୁ ଟଙ୍କା ଶେଷ। କେହି ବି ଛାଡ଼ୁନାହାନ୍ତି। କ'ଣ କରିବା? ଏତେ ବଡ଼ ସେଟ୍, ଆଉ ଯଦି କିଏ ଜିତିଯିବ, ମନ କ'ଣ ସମ୍ଭାଳିବ? ନା। ପୁଣି ରିଚାର୍ଜ। ଆଉ ଆଗ ପଛ ନ ଭାବି ଏତେ ବଡ଼ ପଟ ଆସିଛି ମାନେ ମୁଁ ହିଁ ଜିତିବି ଭାବି ରିଚାର୍ଜ ଅପସନ୍ରେ ଟିପ ଦବେଇ ଦେଲି ଆଉ ରିଚାର୍ଜ କରିଦେଲି। ରିଚାର୍ଜ କରୁ କରୁ ଗେମ୍ଟି କୁଆଡ଼େ ଅଦୃଶ୍ୟ ହେଇଗଲା। ସବୁ ଖୁସି ପାଣି ଫୋଟକା ପରି ଫାଟିଗଲା। କାନ ମୁଣ୍ଡ ଆଉଁସିକି ମୋବାଇଲରୁ ଗେମ୍ଟିକୁ ଅନଇନଷ୍ଟଲ୍ କରି ମୋବାଇଲକୁ 2-4 ଘଣ୍ଟା ପର୍ଯ୍ୟନ୍ତ ଆଉ ଚାହିଁ ନାହିଁ। କାହିଁକି ନା ଯେଉଁ 400-500 ଟଙ୍କା ମୁଁ ସେଇ ଗେମ୍ରେ ଲଗେଇଦେଲି, କ୍ଷଣିକ ଖୁସିରେ କିମ୍ବା ମନକୁ ଆୟତ୍ତ ନ କରିପାରି ସେଇ ଟଙ୍କା ମୁଁ କିଛି ଭଲ କାମରେ ଲଗେଇ ପାରିଥାନ୍ତି। କାହାର ଅସମୟରେ ସେ ଟଙ୍କା ସାହାଯ୍ୟର ହାତ ବଢ଼େଇ ପାରିଥାନ୍ତି କିମ୍ବା ଅନାଥାଶ୍ରମରେ ସେଇ ଛୋଟ ଛୁଆମାନଙ୍କୁ ବିସ୍କୁଟର ଗୋଟାଏ ପ୍ୟାକେଟ୍ ବି ଦେଇପାରିଥାନ୍ତି। କିନ୍ତୁ ମୁଁ ତାକୁ ଅଯଥା ଅପଚୟ କରି ବହୁତ ଦୁଃଖ ଅନୁଭବ କଲି। ସାମାନ୍ୟ ଟଙ୍କାଟିଏ ବି ଗଲେ ଅଯଥାରେ ବହୁତ କଷ୍ଟ ହୁଏ। ଭଲ ରାସ୍ତାରେ ତାକୁ 100 ଟଙ୍କା ଖର୍ଚ୍ଚ କଲେ ବି ମନରେ ଦୁଃଖ ଆସେନି। ଆଜ୍ଞା, ମୋର କହିବାର ଅର୍ଥ ଯେ କେବଳ ମୁଁ ନୁହେଁ, ମୁଁ ତ ଜଷ୍ଟ ଥରେ ଲୋକମାନେ ଏହି କାର୍ଡ଼ ଗେମ୍ ଦ୍ୱାରା କେବଳ ଧନହାନି ହେଉନି, ଜୀବନ ମଧ୍ୟ ନଷ୍ଟ ହେଉଛି। ଧନ ଜୀବନ ସହ ବହୁତ କିଛି କ୍ଷତି ସହିବାକୁ ପଡ଼ୁଛି। ତେଣୁ ଏମିତି ଗେମ୍ରୁ ଦୂରେଇ ରୁହନ୍ତୁ। ମୁଁ ତ ଶିକ୍ଷା ପାଇଛି, ଆପଣମାନଙ୍କୁ ଜଣାଉଛି ଯେ ଆପଣ ଏସବୁର ବଶବର୍ତ୍ତୀ ହୁଅନ୍ତୁ ନାହିଁ।